କିସ୍କୁ ବଡ଼ ଝଟକା। କିସମ ପରିବର୍ତ୍ତନ ପ୍ରକ୍ରିୟା ଉପରେ କେନ୍ଦ୍ରର ସ୍ଥଗିତାଦେଶ। ଜଙ୍ଗଲ ବିଭାଗ ଚିଠି ଖୋଲିଦେଲା ଗୁମର। ଜବରଦଖଲ ନ ହଟାଇ ଫାଇନ କରି ବସି ପଡ଼ିଥିଲେ ସରକାରୀ ବାବୁ। ଭୁବନେଶ୍ୱରରେ ଥିବା କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ ବା କିସ୍କୁ ଜଙ୍ଗଲ ଜମି ଆବଣ୍ଟନ ମାମଲାରେ କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି କେନ୍ଦ୍ର ସରକାର। କିସ୍କୁ ଦିଆଯାଇଥିବା 4 ହେକ୍ଟର ଜଙ୍ଗଲ ଜମିର କିସମ ପରିବର୍ତ୍ତନ ଉପରେ ରୋକ ଲଗାଇଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟ। ଚନ୍ଦକା ବନ୍ୟଜନ୍ତୁ ଡିଭିଜନ ଅଧୀନରେ ଥିବା 4.32 ହେକ୍ଟର ଜଙ୍ଗଲ ଜମିର କିସମ ପରିବର୍ତ୍ତନ ପ୍ରକ୍ରିୟାରେ ସ୍ପଷ୍ଟୀକରଣ ନ ମିଳିବା ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନ ନେବାକୁ ଜୁନ 21 ତାରିଖରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଏନେଇ ମନ୍ତ୍ରଣାଳୟ ରାଜ୍ୟ ସରକାରଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବେ ସ୍ପଷ୍ଟୀକରଣ ମାଗିଛି। ମୁଖ୍ୟ ସଚିବଙ୍କୁ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ମୋ ପାଖରେ ଯେତିକି ତଥ୍ୟ, ଜଙ୍ଗଲ ଜମି କିଭଳି ଭାବରେ ହସ୍ତାନ୍ତର ହୋଇଛି କେଟି ଏବଂ ଏ କଥା ସରକାର ଆସିଲା ପରେ ଆଜି ମଧ୍ୟ ଜୁଏଲ ଭାଇ ଆମର ମନ୍ତ୍ରୀ, କେନ୍ଦ୍ରର ମନ୍ତ୍ରୀ, ସେ ମଧ୍ୟ ଏ କଥା ଉପରେ ଉଠାଇଛନ୍ତି। ଯଦି କୌଣସି ଭୁଲ ଥିବ ଏ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର କାହାରିକି ଛଡ଼ାଯିବ ନାହିଁ। ଯେଉଁମାନେ ଭୁଲ କରିଥିବେ ସେ ଯେତେ ବଡ଼ ପଦବୀରେ ଥାନ୍ତୁ, ଯେତେ ବଡ଼ ପୋଜିସନରେ ଥାନ୍ତୁ। କିଛି ବର୍ଷ ପୂର୍ବେ ଚନ୍ଦକା ଅଧୀନରେ ଥିବା 10 ଏକର ଜଙ୍ଗଲ ଜମି କିସ୍ ମାଡ଼ି ବସିଥିବା ଅଭିଯୋଗ ହେଲା। ମାମଲା ଏନ୍ଜିଟିକୁ ଗଲା। କିସ୍ ଫରେଷ୍ଟ ଡାଇଭରସନ୍ ପ୍ରପୋଜାଲ ପାଇଁ ଆବେଦନ କରିଥିବା ଏନ୍ଜିଟିକୁ ଜଣାଇଥିଲେ ତତ୍କାଳୀନ ସରକାର। ତେବେ କେନ୍ଦ୍ର ପାଖକୁ ମାମଲା ଯିବା ପରେ କୋରାପୁଟ ଲକ୍ଷ୍ମୀପୁର ଅଞ୍ଚଳରେ 4.17 ହେକ୍ଟର ଜମି ଦେବା, ସେଠାକାର ବନୀକରଣ କରାଇବା ଭଳି କିଛି ସର୍ତ୍ତାବଳୀ ରଖି 2ଟି ପର୍ଯ୍ୟାୟ ଦେଇ ଜମିର କିସମ ପରିବର୍ତ୍ତନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବଡ଼ କଥା ହେଉଛି ଜମି ଜବରଦଖଲ ପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ରାଜ୍ୟ ସରକାରକୁ କେନ୍ଦ୍ର ମନ୍ତ୍ରଣାଳୟ ରିପୋର୍ଟ ତଲବ କରିଥିଲେ। ଜଙ୍ଗଲ ବିଭାଗ ପକ୍ଷରୁ କେନ୍ଦ୍ରକୁ ଦିଆଯାଇଥିବା ଉତ୍ତରରେ 2012 ମସିହାରେ କେବଳ 30,000 ଟଙ୍କା ଫାଇନ୍ କରି ରାଜସ୍ୱ ବିଭାଗ ବସି ପଡ଼ିଥିବା ଜଣାପଡ଼ିଛି। ମିନିଷ୍ଟ୍ରି ପଚାରିଲା ଯେ ଦୀର୍ଘ ଦିନ ଧରି ଯେଉଁମାନେ ୟାକୁ ନୀରବ ରହିଲେ, କୌଣସି କାର୍ଯ୍ୟ ଗ୍ରହଣ କରି ସରକାରୀ ଅଧୀନକୁ ଖାତା ଫେରି ଆଣିବା ପାଇଁ କୌଣସି ଷ୍ଟେପ୍ ନେଲେନି, ତାଙ୍କ ବିରୁଦ୍ଧରେ କ'ଣ ପଦକ୍ଷେପ ନେଲ? କିଛି ପଦକ୍ଷେପ ସରକାର ଏପର୍ଯ୍ୟନ୍ତ ନେଇନାହାନ୍ତି। ସରକାର ପାରୁବନି ଚେଷ୍ଟା କରୁଛନ୍ତି ତାଙ୍କୁ ପ୍ରୋଟେକ୍ସନ ଦେବା ପାଇଁ। ଏବଂ ଗୋଟେ ଆର୍ଆଇ ଗୋଟେ ଏନକ୍ରୋଚମେଣ୍ଟ କେସ୍ କରିଥିଲା, ସେ ପେନାଲ୍ଟି କରିଥିଲା ଏବଂ ଲେଖିଥିଲା ଯେ ଏଇଟା ସରକାରୀ ଖାତାକୁ ଫେରିପାଇବ ବୋଲିକା ନୋଟିସ୍ କରିଥିଲା, ସେକୁ କେବଳ ଗୋଟେ ଚିଠି କରି ପଠାଇ ଦେଇଛନ୍ତି। କିସ୍ ବେଆଇନ ଭାବେ ଜଙ୍ଗଲ ଜମିକୁ ଜବରଦଖଲ ରଖିଥିବା ନେଇ ବିଭିନ୍ନ ସମୟରେ ଅଭିଯୋଗ ହୋଇଆସୁଥିଲା। ଏପରିକି ସାଧାରଣ ନିର୍ବାଚନର କିଛି ଦିନ ପୂର୍ବରୁ କିସ୍ ଦଖଲରେ ଥିବା ଜଙ୍ଗଲ ଜମିର କିସମ ପରିବର୍ତ୍ତନ ପାଇଁ ମନ୍ତ୍ରଣାଳୟରୁ ଅନୁମୋଦନ ମିଳିଥିବା ନେଇ କିସ୍ ପକ୍ଷରୁ ଗଣମାଧ୍ୟମରେ ବିଜ୍ଞାପନ ଦିଆଯାଇଥିଲା। ଏବେ କେନ୍ଦ୍ର ମନ୍ତ୍ରଣାଳୟର କଡ଼ା ନିର୍ଦ୍ଦେଶ ପରେ ସମ୍ପୃକ୍ତ ଜମିର କିସମ ପରିବର୍ତ୍ତନ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ନାରାୟଣଙ୍କ ସହ ରୋଶନ ରଥ ଓ ସ୍ନିଗ୍ଧ ଚରଣ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।